हेलो सामान वेलकम कर गोटे नुआ ब्लॉग रे चलते आम जाऊँ रथ रथ टाणी सब मिसिक जाऊँ आगे चार जन जाऊँ छता चार्टा अच्छी कि आम आम पाखे कि देखो बाट गुड़िया ओदा ओदा कि मु चप्पल भी नहीं चप्पल भी नहीं जाऊँ से ब्रांडेड लोक ना तो आम नॉन ब्रांडेड लोक तो बोका चोद मार्ची हाँ तू भारी भलटा तो आम बोका चोद तो भल चलतु जा देखा जाओ कौन देखा रथ ठीक पाखे चलतु एटा हूँ आम गोपीनाथ मंदिर आपण के देखि नथिबे तू हाँ देखी न तू देखी नु एटा हूँ जगन्नाथ मंदिर गजपति घर अणसुधिया जिला सी थर गजपति ये आम ना रे एटा हूँ मंदिर मैं जाऊँ असु मंदिर मंदिर गाड़ी अबे ब्लॉग वगैरह गाड़ी मारथर ब्लॉग बनई कि मोर आईडी न हमर ना करी रास्ता रे की रास्ता रे ओदा अछि पानी अरे तमे छटे हो जग भाई क्या चलन डायरेक्ट हमें रथ यात्रा माने सॉरी रथ टाणी वगैरह अपन से देखा हो चलन कोरोना स्टार्ट हो गलानी किंतु आमे बे जाऊ चलन देखिया समय ठीक आइ गलानी समय ठीक आइ जेलेनी हम जाऊ जे आसला अलरेडी सब जिन सैला देखे कौन कि देखा ही ना हरी बोलो भाभी पर मु वीडियो छाड़ देबी जगतनाथ
अरे वो ब्लॉग झूली झूलिया से कोई चीज से
ସମସ୍ତେ ବର୍ତ୍ତମାନ ଜାଣିଥାନ୍ତୁ ମହାପ୍ରଭୁ ଏବେ ଜୟ ମା ରଖିଲେ ସମସ୍ତଙ୍କୁ ମୁକ୍ତ ବଢ଼େଇ ରଖିବା ମା ସମସ୍ତଙ୍କୁ ଆରୋଗ୍ୟ ରଖିବ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କାୟା ଶାନ୍ତ ଜଗନ୍ନାଥ ଜଗନ୍ନାଥ ରହିଯାଅ ରସି ସାହେବ भाई कौन कहब कहून যাত্রা তো সরিলা ঠান্ডা পিড়ি पहुँचीगले भितर को जी जाए से देखिदेवा से अपेक्षा करूँ आसो लेकिन समस्त भक्त मान झड़ाझड़ी पादु पादु पाक सरला आसवे ठाकुर न लाइन पड़े ठाकुर अपेक्षा टे आसे जो अपेक्षा कर लोक अधिकांश कई आसीना माने भक्त तो अच्छा फटोटे अधिक जगन लोक भोग आण पछपटा सज करा
ଠାକୁର ଭିତରେ ଅଛି ନା ଠାକୁର ସଜା ହେଉଛି ଆମର ସଜା ହେଇକି ଠାକୁରଙ୍କୁ ରଖାହେବ ତାପରେ ଏବେ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି ମୋ ମାଉସୀ ମା ପୁରା ବହୁତ ଖୁସି ହେଇଗଲେ ମାନେ ଆମ ଗୁଣ୍ଡିଚା ଆମ ରସୁଲଗଡ଼ର ଗୁଣ୍ଡିଚା ପୁରା ଗହଳି ଟିକେ ଭଲରେ ଠାକୁରଙ୍କୁ ଆମର ସଜା ଚାଲିଛି ଠାକୁର ବସି ପଡ଼ିଲେ ଏବେ ରଥ ଆମର ଘୁଞ୍ଚା ହେଇକି ଏବେ ସେଇଠିକି ଯିବ ଅନ୍ଧାରରେ ମାନେ ଯିବି ଏଡିଟିଂ କରି ପକେଇବି ଏଠି ଆମ ଠାକୁରଙ୍କ ପ୍ରସାଦ ସେବନ କରାହେଉଛି ଦେଖନ୍ତୁ କେତେ ଭିଡ଼ ଆଉ ଟିକେ ପରେ ରଥ ଆମର ଆସିକି ଏଇଠି ରହିବ ଆଉ ଟିକେ ବାହୁଡ଼ାରେ ନୁହଁ ଏଇଠି ଆସିକି ରହିବ ରଥଟା ବାହୁଡ଼ା ହେଲେ ବାହୁଡ଼ାରେ ଦେଖାଯିବ ମୁହଁ ଦେଖିଲି ବୋଦା ଆମେ କୁଟି ମାରିକି ଏଇ ପାଣି ଭାଇ ବର୍ଷା ଯାଉ ଛାଡ଼ିଗଲା ଭାଗ୍ୟ ଭଲ ମାନେ ଆମେ ଟାଣିଲା ବେଳକୁ ମୋବାଇଲ ଗୋଟେ ବର୍ଷା ନା ଗୋଟେ ଚକୋଲେଟ ପାଇଲିନି ମୁଁ ପାଇଛି ପକେଟରେ ରଖିଛି ଦେଖିବୁ ପକେଟରେ ମୁଁ ଗୋଟେ ଚକୋଲେଟ ରଖିଛି ଆରେ ଚକୋଲେଟ ଲାଞ୍ଚ ପାଇଁ ପକାଇଥିଲା ଦେଖ ଫାଷ୍ଟ ଚକୋଲେଟ ବି ବସିଲା ଫାଷ୍ଟ ଚକୋଲେଟ କି ଚକୋଲେଟ ଛଟପଟା ଛକା ଚକି ଚକୋଲେଟ ନା ମାନେ ଚକୋଲେଟ ନା ଛକା ଚକି ହଉ ଚାଲ ଆଉ ଯାଇ ଘରେ ଯାଇକି ତୁ ଯାହା କହୁଛୁ କମ୍ପ୍ଲିଟ କହୁନୁ ହିନ୍ଦୀ ଓଡ଼ିଆ ମିକ୍ସ କାହିଁ କରୁଛୁ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଦେଖାଉଛୁ ଆମେ ଘରେ ଯାଇକି କାହିଁକି ନା ଗୋଡ଼ର ହାଲତ କହିହବନି ଇଏ ଏଇ ପିଲାଟା ଚପଲ ମୋର ପିନ୍ଧିଛି ମୁଁ କିଛି ଚପଲ ପିନ୍ଧିକି ଆସିଥିଲି ହଉ ଚାଲ ଯାହା ହବ ଦେଖାଯିବ ତୋର କାହିଁ ତୁ ଶୀଘ୍ର ଆସିବାର କାହିଁ ତୋର ବହୁତ ଇଚ୍ଛା ଥିଲା ଆମର ଘରେ ବସିକି ଆମେ ତ ଆମର କିଛି କାମ ଧନ୍ଦା ନାହିଁ ଆଗକୁ କାମ ଅଛି ଭିଆଇପି ଲୋକଟା ସତ କହିବାକୁ ଗଲେ ଭାଇ ଆମେ ମୁଁ ଘରକୁ ଚପଲ ପିନ୍ଧି ପଳେଇ ଆସିଲି ସିନା ଭାଇ ଯୋଉ ରଥ ଟାଣିଲା ବେଳେ ଯୋଉ ଖାଲି ପାଦରେ ଟାଣିଲି ମୋ ଗୋଡ଼ ଛିଡ଼ି ଯାଇଛି ମୋ ଗୋଡ଼ ମୋଡ଼ିଗଲା ଆମ ବ୍ଲର୍ ହେଇଗଲା ଦେଖ ଫାଷ୍ଟ କରି ହେଉଛି ଆମର ଏଇଠି ଆମର ହଁ तारका शहर हमारा रसूलगढ़ तारका शहर और घर की शहर ଆମର ପୁରେଇ ଦେବ ଗାଡ଼ି ମଝିରେ ଚାଲ ଯାଉ ଆମେ ଏତେ ବି ରାତି ହେଇନି ତଥାପି କେତେଟା ଟାଇମ୍ ହେଲାଣି ଦେଖିବା 6:40 ହେଇଛି କିନ୍ତୁ ସକାଳ ହେଇଛି 5ଟା ରାତିରେ ଚାଲିଲା ବେଳେ ଲାଗୁଛି ଖୁଦୁରୁକୁଣୀ ଫୁଲ ଚୋରି କହନା ଯାହା କହିବା କଥା ଏକାଥରେ କହ ହଉ अरे वाचिंग ନ ସରୁଣୁ ଇଏ वाचिंग थैंक यू କହିସାରିଲାଣି ମାନେ ପଡ଼ିବ ଦିଟା ଛୁଆଙ୍କୁ ଧରିବାର ରଥଯାତ୍ରାରେ ଆପଣ କେତେ ଖୁସି ବହୁତ ରେଡି ଖାଇବାକୁ ଚାହିଁବେ ଜୟ ଜଗନ୍ନାଥ ଜୟ କଲା ଏଠି ଆମ ଗୋପୀନାଥ ମନ୍ଦିରରେ ଘଣ୍ଟ ମାଡ଼ ହେଲାଣି ହଳଦୀ ହେଉଛି ଆଜି ଯେହେତୁ ରଥଯାତ୍ରା ତୁ ଆମ ତ ନମ୍ବର ଦେଖା ନାହିଁ ତା ଭିତରକୁ ଯାଇଥିଲି ତୁ ତ ଟେକିଂ ଭିତରକୁ ଯିବୁନି ବାହାରଟା ଦେଖିବୁ ନା ନାଇଁ ଆରେ ବ୍ଲଗ ଟୋଟାଲ ଗାଁର ସବୁ ଜିନିଷ ଦେଖିବା ପିଲାଟା ସବୁ ଯୁକ୍ତି ଶ୍ରୀ ଶ୍ରୀ ଗୋପୀନାଥ ଦେବ ଆସେନି ନା ମୁଁ ଦେଖେଇବି ଆପଣଙ୍କୁ ଚାଲନ୍ତୁ ଆପଣମାନଙ୍କ ସହିତ ଦେଖାଉଛୁ କହି ଏପର୍ଯ୍ୟନ୍ତ ଦେଖା ହେଇନି ଏଇ ଚାଲୁଛି ମୋ ଆଖି ଆଗରେ ଏଇନା ଆମେ ରଥ ଭିଡ଼ିକି ଆଇଛୁ ରଥ ନିଶାରେ ଥିଲୁ ହେଲେ କିଛି ହେଲାନି ଆଉ ଟିକେ ପରେ ମାନେ ଆଉ ଟିକେ ପରେ ନୁହଁ ମାନେ ଆପଣମାନେ ମତେ କାଲି ସକାଳକୁ ସବୁ ଦର୍ଜଟା ବାହାରିବ ବାହାରକୁ ଆଉ ସକାଳେ ସ୍କୁଲ ଅଛି ସବୁ ସେଇଭଳିଆ
ସବୁ ଜିନିଷ ହୋସରେ ଜୋସରେ କରିଦେବେ ତାପରେ ପଛରେ ତା ପରଦିନ ଜୋସ୍ ଛାଡ଼ିଯିବ ଏ ସତ ଝିକି ଝିକି ଏ ଦେଖ ଟାଇଲି ପଡିଛି ଆମର ଏଠି ଖାଲ ଢିପ ଏଇ ଟାଇଲି ସକାଶେ ଏତେ ପ୍ରୋବ୍ଲେମ ଯୋଉ ଟାଇଲି ଆମେ ଚାଲିଲୁ ନା ନା ଟାଇଲି ଆମେ ଯୋଉ ଚାଲିଲୁ କିଛି ବେଶୀ କିଛି ହେଲାନି ଭାଇ ସେପଟେ ଯୋଉ ଆମର ପିଚୁ ପଡିଛି ଗୋଡ ପୁରା ରଗଡି ହେଇଗଲା ଭାଇ ଠାକୁରଙ୍କୁ ଆମେ ଭିଡିକୁ ଯାଇଛୁ ଆଉ ଗୋଡ ହାତ ଖଣ୍ଡିଆ ହବନି ଠାକୁରଙ୍କ ପରୀକ୍ଷା ନେବେନି ଦିନେ ମତେ ଠାକୁର ବାହାରକୁ ବାହାରିବେ ଆଉ ପରୀକ୍ଷା ନେବେନି ଆଉ ମତେ କାଖା ମୋଟେ ଆକୁ ବି କାଖେଇ ପାରିବ ଆସନ୍ତୁ କେତେ କିଲୋ ମାତ୍ର 50 16 80 କିଲୋ ଏଇଟା ହଉଛି ଆମ ଗାଁ ଭିତରେ ଏଇଟା ହଉଛି ଆମ ସାହିଟା ଏପଟ ସାହିଟା ଦେଖିନି ଗୋଡା ଛୁଁଛି ଦେଖ ଗଙ୍ଗା ଯମୁନା ସରସ୍ୱତୀ ଗୋଡ ଦେଇଦିଅ କାମ ତମା ବଉଲ ଆରେ ଦେଖାଯାଉନି କିଛି ମତେ ପାଦ କାଟିଲାନି ଆଉ ଦେଖିଲି ମୋ ମୁହଁଟା ଠିକ ହଉଛି ନା ନାଇଁ ସାଇଜରେ ଫୋକସ ଉପରକୁ ହେଲା ହଉ ମାନେ ଘାଣ୍ଟି ଘୁଣ୍ଟି ମତେ ଚକଡି ଦେବେ ଘରେ ସମେତ ଆଜି ଘରେ ଖାଇ ପିଇକି ଶୋଇବେନି ଆମେ ଏବେ ଆଉଛୁ କାହିଁକିନା ଆମେ ଟିକେ ସବୁ ଜିନିଷ ଦେଖିବୁ ଯେହେତୁ ବ୍ଲଗଟା କରୁଛୁ ନା ଟୋଟାଲି ସବୁ ଯାକ ଦେଖିବୁ ନା ଆଉ ହାଫ୍ ଦେଖିବ ଖାଲି ଗଲା ଦୌଡ଼ିଲା ଖାଲି ଗଲା ରସିରେ ଧଇଲା ଦୌଡ଼ିଲା ଲାଭ କଣ ସେଥିରେ କିଛି ଲାଭ ଏଇଟା ଏବେ ଆମ ରୂପ ଆମ ଘରୁ ଗଲେ ଆମର ଆଉ ରୂପ ଚେଞ୍ଜ ହେଇଯିବ କଷ୍ଟ୍ୟୁମ ଚେଞ୍ଜ ଫାଇନାଲି ଆମ ଘର ହେଇଗଲାଣି ଆଉ ଟିକେ ବାଟ ଅଳ୍ପ ବାଟ କେଣ୍ଡିରେ ଗଲେ ଘର ପିଲାଟା ଘରକୁ ଗଲା ତାଙ୍କ ଘରକୁ ଏବେ ଆମେ 2 ଜଣ ଯିବୁ ପୁରା ଆସ ଭାଇ ଭଉଣୀ 2 ଜଣ ଘରକୁ ଏଣ୍ଟ୍ରି ମାରିବା ଗୋଡର ପରିସ୍ଥିତି ବହୁତ ଭଲ ଏମିତି ଯେ କହିହବନି ତଥାପି କହିହବ ଚାଲ ଆମ ଘର ଦେଖିବ ମାନେ ବାଇ ହେଇଯିବ ଆମ ଘରେ ତ ଦେଖିବାକୁ ଜିନିଷ ହିଁ ନାହିଁ ଚାଲ ଫାଇନାଲି ପହଞ୍ଚି ଗଲି ଆପଣଙ୍କର ମୋ ବ୍ଲଗଟା କେମିତି ଲାଗିଲା ତ ମତେ କମେଣ୍ଟରେ କହିବେ ଥ୍ୟାଙ୍କ୍ସ ଫର ୱାଚିଂ